ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ପକେଟ୍ ଷ୍ଟଡି। ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଟପିକ୍ ସିଟିଜ୍ ଆଉ ଫାଉଣ୍ଡର୍ସଙ୍କର ନାମ। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ, ଏହି ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଭୁବନେଶ୍ୱର ସହରର ଡିଜାଇନର ବା ଫାଉଣ୍ଡର ଥିଲେ ଅଟୋ କୋନ୍ସି ବର୍ଗର। ବାଙ୍ଗାଲୋର ସହରର ଫାଉଣ୍ଡର ଥିଲେ କେମ୍ପେ ଗୌଡ଼ା ୱାନ୍। ଚଣ୍ଡିଗଡ଼ ସହରର ଫାଉଣ୍ଡର ଥିଲେ ଲେ କୁର୍ବୁସିସ୍। ଅମୃତସର ସହରର ଫାଉଣ୍ଡର ଥିଲେ ଗୁରୁ ରାମଦାସ। ତାପରେ ରହିଛି କୋଲକାତା ସହର। କୋଲକାତା ସହରର ଫାଉଣ୍ଡର ହେଉଛନ୍ତି ଜବ୍ ଚାରୁନୈକ। ଭୋପାଳ ସହରର ଫାଉଣ୍ଡର ହେଉଛନ୍ତି ଦୋସ୍ତ ମହମ୍ମଦ ଖାନ। ଅଜମେର ସହରର ଫାଉଣ୍ଡର ହେଉଛନ୍ତି ଅଜୟ ରାଜ ସିଂ ଚୌହାନ। ଜୟପୁର ସହରର ଫାଉଣ୍ଡର ହେଉଛନ୍ତି ସବାଇ ଜୟ ସିଂ। ତାପରେ ରହିଛି ଆଗ୍ରା ସହର। ଆଗ୍ରା ସହରର ଫାଉଣ୍ଡର ହେଉଛନ୍ତି ସିକନ୍ଦର ଲୋଧି। ବିକାନେର ସହରର ଫାଉଣ୍ଡର ହେଉଛନ୍ତି ରାଓ ବିକା। ଆଗ୍ରା ସହରର ଫାଉଣ୍ଡର ହେଉଛନ୍ତି ବାଦଲ ସିଂ। ଯୋଧପୁର ସହରର ଫାଉଣ୍ଡର ହେଉଛନ୍ତି ରାଓ ଯୋଧା। ସେହିଭଳି ଅମ୍ବାଲା ସହରର ଫାଉଣ୍ଡର ହେଉଛନ୍ତି ଅମ୍ବା ରାଜପୁତ କିଂ। ହାଇଦ୍ରାବାଦ ସହରର ଫାଉଣ୍ଡର ହେଉଛନ୍ତି ଏମ୍ଡି କୁଲି କୁତବ ଶାହା। ମଦ୍ରାସ ସହରର ଫାଉଣ୍ଡର ହେଉଛନ୍ତି ବା ଡିଜାଇନର ହେଉଛନ୍ତି ଫ୍ରାନ୍ସିସ୍ ଡେ ଆଣ୍ଡ ଆଣ୍ଡ୍ରୁ କୋଗାନ। ସୋ ଦାଟ୍ସ ଅଲ୍ ଇନ୍ ଦିସ୍ ଭିଡ଼ିଓ। ଥ୍ୟାଙ୍କ୍ସ ଫର୍ ୱାଚିଂ।